ଆଜି ବିଜେଡିର ମିଶ୍ରଣ ପର୍ବରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଉପସଭାପତି ପ୍ରମିଳା ମଲ୍ଲିକ ଓ ବିଭୂତି ବଳବନ୍ତ ରାୟ ଉପସ୍ଥିତ ଥିଲେ। ଅନେକ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଥିଲେ ଚିଲିକା ବ୍ଲକ ଅଧ୍ୟକ୍ଷ ତଥା ବିଜେପି ନେତ୍ରୀ ଝରଣା ବାରିକ। ତେବେ ଆଜିର ମିଶ୍ରଣ ପର୍ବରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲା ନିଲମ୍ବିତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଉପସ୍ଥିତି। ଷ୍ଟେଜରେ ବସିନଥିଲେ ମଧ୍ୟ ମିଶ୍ରଣ ପର୍ବରେ ସେ ସମନ୍ୱୟ କରୁଥିଲେ। ଏ ଘଟଣାକୁ ନେଇ ବିଜେଡିକୁ କଟୁ ସମାଲୋଚନା କରିବାକୁ ବିଜେପି ପଛାଇ ନାହିଁ। ଯିଏ ଦଙ୍ଗା କରିକିରି କଂଗ୍ରେସ ଦଳରୁ ତଡ଼ା ଖାଇଲା ସିଏ ବିଜୁ ଜନତା ଦଳରେ ସାମିଲ ହେବ। ଯିଏ ହତ୍ୟା କରିକିରି ସେଥିରେ ସମ୍ପୃକ୍ତି ହେଲା ସିଏ ବିଜୁ ଜନତା ଦଳରେ ସାମିଲ ହେବ। ତେଣୁ ବିଜୁ ଜନତା ଦଳ ଗୋଟିଏ ସେଭଳି ଦଳ ହୋଇଯାଇଛି ଯେଉଁଠି ଏଇଭଳି ଅପରାଧିକ ବ୍ୟକ୍ତିମାନେ ସେଠି ଆଶ୍ରୟ ନେଇଛନ୍ତି ଆଉ ସେଠି ନେତା ବନିଛନ୍ତି। ଯେଉଁ ନିଲମ୍ବନ ସିଏ କରିଥିଲେ ସିଏ ଗୋଟେ ନାଟକ ଥିଲା। ଆଜି ନାଟକଟା ଲୋକଲୋଚନକୁ ଆସିଯାଇଛି ଯେତେବେଳେ ଆସିକି ସେ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚି ଯାଇଛନ୍ତି। ତେଣୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସାଙ୍ଗରେ ପ୍ରତାରଣା କରୁଛି। ଯେଉଁମାନେ ଏଠି ହତ୍ୟା ଲୁଣ୍ଠନ ଭଳି ବିଭିନ୍ନ ଅପରାଧରେ ଜଡ଼ିତ ଅଛନ୍ତି ସେମାନଙ୍କୁ ଦଳ ଆଜି ନେତା ବନେଇଛି। ଇଏ ତ ହେଉଛି ବିଜୁ ଜନତା ଦଳ।